ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଥିଲା ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର ଆଉ ତା ସହିତ କାଞ୍ଜିଓଳା ଅଷ୍ଟମୀ। ଚାଲନ୍ତୁ ଦେଖିବା ମୁଁ କାଞ୍ଜିଓଳା ଅଷ୍ଟମୀ କେମିତି ଆମ ଘରେ ପାଳନ କରାଯାଇଛି। ଚାଲନ୍ତୁ ଦେଖିବା। Few moments later. ଯେହେତୁ ଆମେ ଓଡ଼ିଆ, ତ ଆମକୁ ଓଡ଼ିଆ ଘରର ସବୁ ରୀତିନୀତି ପାଳିବାକୁ ପଡ଼ିବ। ତ ଆମର ସବୁ ରୀତିନୀତି ମଧ୍ୟ ବହୁତ ନିଆରା, ତ ପାଳିବାକୁ ବି ବହୁତ ମଜା ଲାଗେ, ମାନେ ବହୁତ ଖୁସି ବି ଲାଗେ। ସମସ୍ତେ ସବୁ ଏକାଠି ହେଇକି ପାଳନ୍ତି, ମାନେ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ଏ ଆମର ଏମିତି ମାନେ ଏଇଟା ହେଉଛି କାଞ୍ଜିଓଳା ଓଷା। ଏ ଏମିତି ଧାନ ଗଛ ଆଣିକି ରଖି, ତା ଚାରିପଟେ ପାଣି ପକାଇ, ସେଥିରେ ତା ଚାରିପଟେ ମାଛ ଛଡ଼ା ହେଇଥାଏ। ମାଛକୁ ସେଠି କୁମ୍ଭୀର କୁହାଯାଇଥାଏ। ଆଉ ଆମର ମେନ୍ କଥା ହେଉଛି ପିତା ଶୁଖୁଆ, ଯେଉଁ ଜାଣିଥିବେ ଆପଣମାନେ। ତ ପିତା ଶୁଖୁଆ, ସାତଟି ପିତା ଶୁଖୁଆକୁ ଆମେ କ'ଣ କରିଥାଉ ନା ସେଥିରେ ବୋହୁ ପିଲା କରି ପୂଜା କରିଥାଉ। ସେ ହେଲେ ଏଥିରେ ମେନ୍ ପାର୍ଟ। ବୋହୁ ପିତା ଶୁଖୁଆକୁ ହିଁ ଏଥିରେ ପୂଜା କରାଯାଇଥାଏ। ତାଙ୍କୁ ପୂଜା କରାଯାଇଥାଏ ଅନ୍ନ, ପିଠା, ଯେଉଁଟାକି ଆମର ଚକୁଳି ପିଠା, ଡାଲି, ଭାତ, ସରି, ଡାଲି, ତିନି ନମ୍ବର। ଶାଗ ଭଜା, ଏମିତି ସାତ ପ୍ରକାର କରିକି ପୂଜା କରାଯାଏ। ମୋ ବୋଉ ଇଏ ଯିଏ ପୂଜା କରୁଛନ୍ତି, ଦେଖିପାରୁଥିବେ, ସେ ମୋ ବୋଉ। ଦେଖ, ସେ ଠାକୁରଙ୍କୁ ଆଳତି କଲା, ତାପରେ ବନ୍ଦାଣ ବି କଲା ସମସ୍ତଙ୍କୁ, ସବୁ ଠାକୁରଙ୍କୁ ବନ୍ଦାଣ ବି କରିବ। ଦେଖ, ମୁଁ ମାଛମାନଙ୍କୁ ଦେଖାଉଛି। ଆମର ତ ବେଶୀ ମାଛ ନଥିଲା, 2ଟା ମାଛ ମାତ୍ର ଥିଲା। ଏଠି ମୁଁ ଦେଖନ୍ତୁ ମାଛ ଆପଣଙ୍କୁ তো ଦେଖେଇବି গাইস, ନା। আজকে তোমাদের কাছে টপ 5 ব্যাকগ্রাউন্ড মিউজিক নিয়ে চলে এলাম, আর তোমরা এই মিউজিক গুলো পাবে ଦେଖୁନାହାନ୍ତି, ডিসক্রিপশনে। ମୁଁ କେମିତି ସେଇ ମାଛ নাম্বার 1 মিউজিক। ସତେ ଯେମିତି ଛୋଟ ପିଲା ତ ଆଉ। ସତ ନା, ମାନେ ଯେତେ ବଡ଼ ହୁଅନା କାହିଁକି, ଛୋଟ ବେଳଟାକୁ ସବୁବେଳେ ଆମେ ମିସ୍ କରିବା। ଛୋଟବେଳେ କେତେ ମାନେ କ'ଣ 2 ସବୁ নম্বর ଥିଲା। ବ୍ୟାକଗ୍ରାଉଣ୍ଡ ଏମିତି ମିଉଜିକ। ଏଇ କାଞ୍ଜିଓଳା ଅଷ୍ଟମୀ ଟାଇମ୍ରେ ଆମେ ସବୁ ମାଛ ଆଣି, ତାକୁ ପୁରା ପୂଜା ହେଇସାରିଲା ପରେ ଆମେ ନେଇକି ନିଜେ ସେ ମାଛରେ ଖେଳିଥାଉ। ହଉ, ଛାଡ଼ ସେ କଥା, ଆଉ କ'ଣ କରିବା? ସମୟର ତାଳେ ତାଳେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। I Hope କି ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖିସାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ। ଯଦି ମୋର ଭିଡ଼ିଓରେ କେଉଁଠି କିଛି ତ୍ରୁଟି ଥାଏ, ତ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ଆଉ ମୁଁ ସେଇଟାକୁ ଆଗକୁ ମାନେ ସୁଧାରିବା ପାଇଁ ଚେଷ୍ଟା କରିବି। ତ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ।